ତ ଦୋସ୍ତ, ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି। ସେ ଭିଡ଼ିଓ ଦେଖିକରି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଡରିଯିବେ, ନିଜ ପିଲାମାନଙ୍କୁ ସତର୍କରେ ରଖିବା ପାଇଁ ଚେଷ୍ଟା କରିବେ। ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ଭିଡ଼ିଓ ସେଇଟା, ଆଉ ସେ ଭିଡ଼ିଓ ଦେଖିକରି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଚାଲ, ଆପଣଙ୍କୁ ସେ ଭିଡ଼ିଓ ଦେଖାଉଛି। ତ ଦୋସ୍ତ, ଆପଣମାନେ ଏଇଠି ଦେଖିପାରୁଥିବେ ଯାହାକି ଦୁଇଟା ଛୁଆ ସେମାନେ ବାହାରେ ଖେଳୁଛନ୍ତି, ଆଉ ସେ ଜାଗାରେ ଏମିତି କିଛି ଗାଡ଼ ଅଛି ଯାହାକି ସେଇଠି ଗୋଟେ ପିଲାଟା ପଡ଼ିଗଲା। ଆଉ ସେ ପିଲା ଧାଇଁ କରି ଯାଉଛି କିଛି ଲୋକମାନଙ୍କୁ କହିକି ସାହାଯ୍ୟ ମାଗିବା ପାଇଁ। ବଟ୍ କ'ଣ କରିବା, ଦୁଃଖର ବିଷୟ, ସେଇ ଜାଗାମାନଙ୍କରେ କିଛି ବଡ଼ ଲୋକ ନାହାନ୍ତି, କେବଳ ଛୋଟ ଛୋଟ ଲୋକମାନେ ଅଛନ୍ତି, ଯାହାକି ସିସିଟିଭି କ୍ୟାମେରା କିଛି ଠିକ୍ ସେ ଦେଖାଯାଉନି। ଆଉ ସେ ପିଲା ଏଣେ ତେଣେ ହେଇକି ବୁଲୁଛି। ଆଉ ସେ କ'ଣ କରିବ? ସେ ବି ଛୋଟ ପିଲା। ଯଦି ସେଇଠି ଆଉ ପଶିବ, ତାହେଲେ ଆଉ ଦୁଇ ଜଣଙ୍କର ଲାଇଫ୍ ଆଉ ଅସୁବିଧାରେ ପଡ଼ିପାରେ। ଆଉ ସେମାନେ ବି ଛୋଟ ପିଲା, ସେମାନେ କିଛି କରିପାରିବେ ନାହିଁ। ଆଉ ସେ ବହୁତ ଜୋରସେ ସେ ଆଉ ଚିତ୍କାର କରୁଛି। ସେ ସମୟରେ ଗୋଟେ ତାଙ୍କ ପଡ଼ୋଶୀ ଲୋକ ଆଉ ସେ ସବୁ ଶୁଣିକି ଆଉ ବାହାରେ ସେ ପଳେଇ ଆସୁଛି। ସେ ଜାଣିପାରିଲା ଯାହାକି ସେ ପୋଖରୀ ଭିତରେ ଗୋଟେ ଛୋଟ ପିଲାଟା ପଡ଼ିଛି ବୋଲିକି। ଆଉ ସେ ପିଲାକୁ ବଞ୍ଚାଇଲେ। ଯଦି କିଏ ନଥିବ, ତାହେଲେ ତାଙ୍କ ସେ ପିଲାର ଜୀବନ ଯାଇଥାନ୍ତା। ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କେବେ ବି ସେମିତି ଛାଡ଼ନ୍ତୁ ନାହିଁ ପିଲାମାନଙ୍କୁ। ପ୍ଲିଜ୍ ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ, ନିଜ ରିଶ୍ତେଦାରମାନଙ୍କୁ, ଯେମିତିକି ସେମାନେ ବି ଏ ଭିଡ଼ିଓ ଦେଖିକି ସତର୍କ ରହିପାରିବେ। ତ ରହିଲି, ନମସ୍କାର।